ସ୍ୱାମୀ ସ୍ତ୍ରୀ ବେଶୀ ସମୟ ଗୋଟାଏ ଘରେ ରହିବା ଅସମ୍ଭବ। ଅଳ୍ପ ପାଖେଇଲେ +2 ବେଳେ ନିଶ ଗଜୁରିବା ପରି ପ୍ରେମ ଗଜୁରେ, ଆଉ ବେଶୀ ପାଖେଇଲେ ଲଘୁଚାପ ବର୍ଷା ପରି ପରସ୍ପର ଉପରେ ନିରାନନ୍ଦ ଶବ୍ଦରାଜିର ବର୍ଷା ଝରେ। ନନସେନ୍ସ, ଇଡିଏଟ୍, ତମ ଖାନଦାନ ସେଇଆ, ତମକୁ ବାହା ହେଇ ଲାଇଫ୍ ବର୍ବାଦ ହେଇଗଲା, ଏମିତି ବର୍ଷା ଛିଟା ସବୁଠି। ଡ୍ରଇଂ ରୁମ୍ରେ, କିଚେନରେ, ବାଲକୋନିରେ, ସିଡି ଉପରେ, ଏମିତିକି ଗତ ରାତିର ରମଣ ବୋଝକୁ ଦେହରୁ ଓହ୍ଲେଇ ନଥିବା ବମ୍ବେ ଡାଇଂ ଡବଲ ବେଡସିଟ୍ର ଛାତି ଉପରେ। ଠିକ୍ କହିଲି ନା? ଠିକ୍ କହିଲି ନା ମୁଁ? ଓଃ, କି କଷ୍ଟ ଏସବୁରେ! ଯେତେ କଷ୍ଟ ହେଲେ ବି ଆଜି ସବୁ କହିଦେବି। ଅବଶ୍ୟ ମୁଁ କିଏ କହିବାକୁ? ଏକଥା ଖୋଦ୍ କହିଛନ୍ତି ଦେଶର ସରକାର। ଲକଡାଉନରେ ବଢୁଛି ଘରୋଇ ହିଂସା। ସବୁଜ ଯୁଗ ପରେ ହଠାତ୍ ଓଡ଼ିଶାରେ କବିତା ଉତ୍ପାଦନ ବଢ଼ିବା ପରି। ଏଣୁ ସରକାର ଜାରି କରିଛନ୍ତି ମାଗଣା ଟୋଲ୍ ଫ୍ରି ନମ୍ବର। ଏଯାଏ ଦେଶରେ 6 ଲକ୍ଷରୁ ବେଶୀ ମାମଲା ରେଜିଷ୍ଟ୍ରେସନ ହେଇଛି। ମୋ ସ୍ତ୍ରୀ ବାସବଦତ୍ତାକୁ କିନ୍ତୁ ଧନ୍ୟବାଦ, ଦି ଚାରିଥର ହାତ ଉଠାଉଠି ପରେ ବି ସେ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିନି କି ଥାନାକୁ ଯିବା ବିଷୟରେ ବି ମନରେ ଭାବିପାରିନି। ଏହାକୁ ତାର ଉଦାରତା ବୋଲି ଜମା ଭାବନ୍ତୁନି। ଭାବି ନିଅନ୍ତୁ ତାର ପ୍ରତିଶୋଧ ନେବାର ତରିକା ଟିକେ ଡିଫରେଣ୍ଟ। ପ୍ରଥମ ତରିକାଟିକୁ ଆସନ୍ତୁ। ମୁଁ ତାକୁ ଗୋଟାଏ ମାରିଲେ ସେ ମୋ ମୁହଁରେ ଚାରିଟା ଆମ୍ପୁଡ଼ା ଦାଗ ଦିଏ। ହଁ, କେବେ କେବେ ତା ନାରସିଂହୀ ନଖ ଯେ ନମନୀୟ ଚିତ୍ରକଳା ଜାଣେ, ତାର ପ୍ରମାଣ ଦବାକୁ ମୋ ମୁଖମଣ୍ଡଳରେ ଲୋହିତ ରଙ୍ଗର ମାଲେସିଆ ମାନଚିତ୍ରଟି ଆଙ୍କିଦିଏ। ମୁଁ ଯଦି ନୀରବ ରହେ ତ ଭଲ କଥା, ଆଉ ଯଦି ହାତ ଉଠେଇଲି ତ ସେ ଲଗେଜ ସଜାଡ଼ି ସିଧା ବାହାରେ ବାପ ଘରକୁ। ଗଲାବେଳେ ଡ୍ରଇଂ ରୁମ୍ରେ ବସିଥିବା ମୋ ବୋଉ ଆଗରେ ନାକ ସକେଇ କହିଦେଇଯାଏ, "ମୁଁ ଏ ଘରେ ରହିଲେ ମରିଯିବି ବୋଉ।" କାହିଁ, କ'ଣ ହେଲା କି କହି ବୋଉ ଧଡ଼ପଡ଼ ହେଇ ସୋଫାରୁ ଉଠେ। "ତମ ପୁଅ ମତେ ମାରି ମାରି ମାରିଦେବେ। ଏଇ ଦେଖ, ମାରିକି କେମିତି ମୋ ହାତରୁ ଚୁଡ଼ି ଭାଙ୍ଗିଛନ୍ତି। ଦେଖ, ମୋ ବେକ କେମିତି ପାଞ୍ଚ ଆଙ୍ଗୁଠି ଚିହ୍ନ ବସିଛି।" ଏତିକି କହି କାହାର ବୋଲ ନ ମାନି ବାସବଦତ୍ତା ଗ୍ରିଲ୍ ଖୋଲି ବାହାରିଯାଏ। ମୋ ବୋଉ ତା ପଛରେ ପଡ଼ିଥାଏ। "ମୋ ମାଟା ପା, ମୋ ଝିଅଟା ପରା, ଯାନି, ଆମ ଘର ଲୋକଙ୍କୁ ଲୋକ ହସା କରନି। ଆଲୋ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ରଖ ତମ ସଂସାର ତମ ପାଖରେ, ମୁଁ ଚାଲିଲି। ଦେଖିବ, ମୋ ବାପା ତମ ବେକରେ ଷଣ୍ଢୁ ଆସି ଲଗେଇବ, ଛେପ ପକେଇ ନାକ ଘଷେଇବ ତମକୁ, ଗୋଟି ଗୋଟି କରି ସମସ୍ତଙ୍କୁ କୋର୍ଟକୁ ଘୋଷାରିବ।" ଏତିକି କହି ଆମ ଘର ପାଖ ଛକରୁ ବସ୍ ଧରିବାକୁ ବାହାରେ ବାସବଦତ୍ତା। ଅପେକ୍ଷା କରେ ତାଙ୍କ ଗାଁକୁ ଯାଉଥିବା ଧତରା ବସ୍ ସିଂହ ବାହିନୀରେ ଲେଡିଜ୍ ସିଟ୍ରେ ବସି ବାପ ଘରକୁ ଯିବାକୁ। ସେ ସିଂହ ବାହିନୀ ବସ୍ରେ ବସେ କି ନାହିଁ ମୁଁ ଜାଣିନି। ମୋ ବୋଉ କିନ୍ତୁ ସାକ୍ଷାତ ସିଂହ ବାହିନୀ ହେଇ ମୋ ଉପରେ ବର୍ଷିବା ଆରମ୍ଭ କରେ। "ଯା ବେ ମହିଷାସୁର, ହାତ ଗୋଡ଼ ଧରି ମୋ ବୋହୂକୁ ଘରକୁ ଆଣି ଆ, ନହେଲେ ବାପ ପୁଅ ଦିଟା ଯାକ ଥାନାକୁ ଘୋଷରା ହବ। ଆରେ, ମୁଁ ଲକ୍ଷ୍ମୀ ପ୍ରତିମା ଭଳି ବୋହୂକୁ ତୁ ହାତ ଉଠେଇବୁ? ଏଡ଼େ ଉଠେଇବା ବାଲା, ଜଲ୍ଦି ମୋ ବୋହୂକୁ ଆଣିକି ଆ।" ବିଚରା ମୁଁ ମୋଟରସାଇକେଲ ଷ୍ଟାର୍ଟ କରି ବାହାରି ପଡ଼େ ବସ୍ଟା। କଷ୍ଟେ ମଷ୍ଟେ ଫେରେଇ ଆଣେ ବାସବଦତ୍ତାକୁ। ଆମ ଘରେ ଏମିତି ହବା ମୋ ପାଇଁ ଏକ ତ୍ରୟମାସିକ ଅଭ୍ୟାସ ଥିଲା। ସବୁ ଅଭ୍ୟାସଠୁ ଏ ଅଭ୍ୟାସ କିନ୍ତୁ ଟିକେ ଭିନ୍ନ ଥିଲା। ଏଥର ବାସବଦତ୍ତା ରାଗି ଗଲା ଯେ ଆଉ ଫେରିଲାନି। ସମ୍ଭବତଃ ମୋଠୁ ଛାଡ଼ପତ୍ର ନେବାକୁ ବାସବଦତ୍ତା ସ୍ଥିର କରିସାରିଥିଲା। ମୋ ବାପା, ମୁଁ, ମୋ ମାମୁଁ, ଏମିତିକି ମୋର କିଛି ସାଙ୍ଗସାଥି ସମସ୍ତେ ଯେତେ ଚେଷ୍ଟା କଲେ ବି ବାସବଦତ୍ତାକୁ ବୁଝେଇ ପାରିଲେ। ଶେଷଥର ପାଇଁ ମୁଁ ଯୋଉଦିନ ତାଙ୍କ ଘରକୁ ତାକୁ ବୁଝେଇବାକୁ ଗଲି, ସେଦିନ ସିଏ ନ ଆସି ତା ବାପା ଆସିଲେ ମୋ ଆଖି ସାମ୍ନାକୁ ଆଉ କହିଲେ, "ଶୁଣ ପୁଅ, ମୋ ଝିଅ ଯଦି ତମ ସହ ରହିବାକୁ ଚାହୁଁନି, ତମେ ତାକୁ ବାଧ୍ୟ କରିବା ଭଲ ନୁହେଁ।" "ନାଇଁ ବାପା, ତାକୁ ଖାଲି ଡାକନ୍ତୁ, ମୁଁ ତା ସାଙ୍ଗରେ ଶେଷ ଦିପଦ କଥା ହେଇ ଚାଲିଯିବି।" "ଦରକାର ନାହିଁ, ଯାହା କଥା ଅଛି ସବୁ କୋର୍ଟରେ ହେଇଯିବ।" ଯାହା ହେଲେ ପୁରୁଷ। ବାସବଦତ୍ତାର ବାପା ଦେଇଥିବା ସେ ଅପମାନ ଓ ବାସବଦତ୍ତା ପ୍ରତି ଥିବା ଅଭିମାନକୁ ସାଙ୍ଗରେ ଧରି ମୁଁ ଘରକୁ ଫେରିଲି। ତାପରେ ଅନ୍ୟମାନଙ୍କଠୁ ଶୁଣିଲି, ମୁଁ କାଳେ ଭବିଷ୍ୟତରେ ପୁଣି ଥରେ ତା ବାପ ଘରକୁ ଯାଇ ତାକୁ ଡିଷ୍ଟର୍ବ କରିବି, ସେଥିପାଇଁ ସେ ତା ଭାଇ ଭାଉଜଙ୍କ ପାଖକୁ ବମିଖାଲ ଚାଲିଯାଇଛି। କଷ୍ଟ ତ ହେଲା, ତଥାପି ନୀରବ ରହିଲି ମୁଁ। ପୁରୁଷ ନିଜ ଛାତିକୁ ରେଳ ଧାରଣା କରି 100 ଟ୍ରେନ୍ର ବୋଝ ସହିପାରେ, କିନ୍ତୁ ତା ପ୍ରେମର ପ୍ରତ୍ୟାଖ୍ୟାନକୁ ନୁହେଁ। ଲକଡାଉନରୁ 8 ଦିନ ପୂର୍ବରୁ ଘରୁ ଯାଇଥିଲା ବାସବଦତ୍ତା। ମନ ଟିକେ ଭଲ ହେଇଥିଲେ ଗାଁକୁ ଫେରିଥାନ୍ତା ବୋଧେ। ମୁଁ ବାସବଦତ୍ତାକୁ ଭୁଲିବାକୁ ନିଷ୍ପତ୍ତି ନେଇସାରିଥିଲି। ଲକଡାଉନର ରାତି ସବୁ କାଳେ ବାସବଦତ୍ତାକୁ ମନେ ପକେଇବେ, ସେଥିପାଇଁ ମଦର ସାହାରା ନେଇଥିଲି। ଯେତେବେଳେ ବିଛଣା ଚାଦର ବି ବାସବଦତ୍ତା ପରି ବାସୁଥିଲା ତ ସେତେବେଳେ ମୁଁ ମୋ ପାପୁଲିରେ କେଇ ଟୋପା ମଦ ଢାଳି ତାକୁ ଶୁଙ୍ଘୁଥିଲି। ପୁରୁଣା ଆଲବମରୁ ତା ଫଟୋ କାଢ଼ି ତା ଉପରେ ଗାରେଇ ଗାରେଇ ଅସନା କରୁଥିଲି। ପ୍ରେମିକାକୁ ଭୁଲିଲା ବେଳେ ସବୁ ପ୍ରେମିକମାନେ ଗୋଟେ ଗୋଟେ ବୈଜ୍ଞାନିକ। ମଦ, ଗଞ୍ଜେଇ, ଚିଠି ଚିରିବା, ୟୁଟ୍ୟୁବ ଦେଖିବା ପରି ଅନେକ ସୂତ୍ରର ବିରଳ ଉଦ୍ଭାବକ। ଦିନ ତ ଏମିତି ବିତି ଯାଉଥିଲା। ରାତିରେ ମଦ ସାଥୀ ହେଉଥିଲା। ଲକଡାଉନ ବେଳେ ବର୍ଷା ଦିନ ଅରମା ପରି ମଦର ରେଟ୍ ବଢ଼ୁଥିଲା। 150 ଟଙ୍କାର ମଦକୁ ଆଉ 500 ଟଙ୍କାରେ କିଣିବାର ସାମର୍ଥ୍ୟ ମୋର ନଥିଲା। ଅତଏବ ଶୁଷ୍କ ରାତ୍ରି ସବୁ ବେଶୀ ବେଶୀ ମନେ ପକାଉଥିଲେ ବାସବଦତ୍ତାକୁ, ତା ରାଗ, ତା ରୁଷା, ତା ମାନ ଅପମାନ ଓ ମୈଥୁନର କଥାକୁ। କେଇଥର ମୋବାଇଲ ସ୍କ୍ରିନ୍ରେ ତା ନମ୍ବରକୁ ଚାହିଁ ରହେ। ତା ନମ୍ବରର ଶେଷ ଦୁଇଟି ଅକ୍ଷର ମୋତେ ତା ନିଦୁଆ ଆଖି ଭଳି ଦେଖାଯାଏ। ମୁଁ ତା ନମ୍ବରକୁ ଡାଏଲ୍ କରିବାକୁ ଭାବେ। ମୋ ସ୍କ୍ରିନ୍ ଟଚ୍ ମୋବାଇଲର କଲ୍ ବଟନ୍ ଉପରକୁ ହାତ ନେଲା ବେଳେ ମୋ ହାତ ଥରି ଉଠେ ଆସନ୍ନ ଅପମାନର ଆଶଙ୍କାରେ। ରାତି 3ଟା 4ଟା ବେଳକୁ ଟିକେ ନିଦ ଲାଗେ। ସକାଳ 6ଟାରେ ହାତକୁ ଚା କପ୍ ବଢ଼େଇ ନିଦ ଭାଙ୍ଗେ ବୋଉ। ସେଦିନ କିନ୍ତୁ ଚା କପ୍ ବଢ଼ଉ ବଢ଼ଉ ମୋ ରକ୍ତଚାପ ବଢ଼େଇ ଦେଲା, ଯେତେବେଳେ କହିଲା, "ଜାଣିଛୁ ପୁଅ, ତୋ ଦାଦା ଶ୍ୱଶୁର ଗାଁରୁ ଫୋନ୍ କରିଥିଲେ। କୁଆଡ଼େ ବାସବଦତ୍ତାର କରୋନା ପଜିଟିଭ୍। ଏକା ତାର ନୁହଁ, ତା ଭାଇ ଭାଉଜ ସମସ୍ତଙ୍କର। ସେ ବମିଖାଲରେ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲା, ସେଇ ଆପାର୍ଟମେଣ୍ଟର 12 ଜଣ ଲୋକଙ୍କୁ କାଲିଠୁ ସରକାର ନେଇ କିଟ୍ କୋଭିଡ୍-19 ହସ୍ପିଟାଲରେ ରଖିଛନ୍ତି। କାଲି ରାତିରେ ତୋ ବାପା ମୁଁ ଆଉ କ'ଣ ଖାଇଛୁ କି? ଯାହା ହେଲେ ମୋ ବୋହୂଟା କେତେ କରିଛି ଆମ ପାଇଁ। ମୋର ବ୍ରେନ୍ ଷ୍ଟ୍ରୋକ୍ ହେଲାବେଳେ 7 ଦିନ 7 ରାତି ମୋ ପାଖରେ ହସ୍ପିଟାଲରେ ଜଗିଥିଲା। ନିଆଁ ଲଗା ଦଇବ ତାକୁ କି ଦଣ୍ଡ ଦେଲା ଦେଖ।" ଏତିକି କହି ବୋଉ ସୁଁ ସୁଁ ହେଲା, ଲୁଗାକାନିରେ ମୁହଁ ପୋଛିଲା ଆଉ ମୋତେ ଚାହିଁ କହିଲା, "ପୁଅରେ, ମୋ ଧନଟା ପା, ରାଗନି, ରାଗନି ତା ଉପରେ। ଯା, ଟିକେ ମୁହଁ ମାରିଦେଇ ଆସିବୁ। ବିଚାରୀଟା ଖାଲି କାନ୍ଦୁଥିବ। ସେଠି ତ ପାଖ ଲୋକ କେହି ନଥିବେ।" ଏକରେ ବାସବଦତ୍ତାକୁ କରୋନା ଶୁଣି ମୋ ଦେହ ବିନା ଶୀତରେ ବି ବରଡ଼ା ପତ୍ର ପରି ଥରୁଥିଲା। ସେ ରୋଗ କେତେ ମାରାତ୍ମକ, ରୋଗୀ ପାଖକୁ ଯିବା ବି ସାଧାରଣ ଲୋକଟେ ପାଇଁ କେତେ ବିପଦପୂର୍ଣ୍ଣ, ସେ କଥା ମୋ ବୋଉକୁ ବୁଝେଇ କିଛି ଲାଭ ହେବାର ନଥିଲା। କାରଣ ତା ଭଳି ଲୋକକୁ ସ୍ନେହ, ପ୍ରେମ ଓ ନାକ କାନ୍ଦୁରି ଗୁଣ ଛଡ଼ା ଆଉ ଦୁନିଆର କିଛି ବି ଜଣା ନଥିଲା। ବୋଉ ମୋ ପାଖରୁ ଯାଇସାରିଥିଲା। ମୁଁ ଜାଣିନି, ବାସବଦତ୍ତା ପ୍ରତି ମୋର ଥିବା ଏତେ ଘୃଣା ସତ୍ତ୍ୱେ କିଏ ମୋତେ ଗାଁରୁ ଭୁବନେଶ୍ୱରର କିଟ୍ କୋଭିଡ୍-19 ହସ୍ପିଟାଲକୁ ଟାଣି ଆଣିଲା, ତା ପୁଣି ପୋଲିସ ପ୍ରଶାସନ ନୀତି ନିୟମ କିଛିକୁ ଖାତିର ନ କରି। ମୋ ବିପଦ ମୋ ମୁହଁରେ ଲେଖା ହେଇଥିଲା ବୋଧେ, ନହେଲେ ସେମାନେ ମୋତେ ଛାଡ଼ିଦେଲେ କେମିତି? ଦେହରେ କୋଭିଡ୍ ପ୍ରୋଟୋକୋଟ୍ ପିନ୍ଧି ମୁଁ ବସିଥିଲି ବାସବଦତ୍ତାର ବେଡ୍ ପାଖରେ। ସେ ଖୁଁ ଖୁଁ ହେଇ କାଶିକି କହିଲା, "ଆଉ ଟିକେ ଦୂରେଇ ବସ ମିଶ୍ର ବାବୁ।" ଓଃ, ପାଖାପାଖି ମାସେ ହବ କାହା ମୁହଁରୁ ମିଶ୍ର ବାବୁ ଡାକ ଶୁଣି ନଥିଲା ମଣିଷ। "ନା, ମୁଁ ଠିକ୍ ଅଛି, ପ୍ରୋଟୋକୋଟ୍ ପିନ୍ଧିଛି। ହଉ, ମରିବା ଆଗରୁ ତ ଦେଖିଦେଲି, ଏବେ ତମେ ଯାଅ।" ମୋତେ କାନ୍ଦ ଲାଗୁଥିଲା, ଭାରି ମନେ ପଡୁଥିଲା ସେଇ କଥା। କେବେ କେବେ ମୋତେ ବାସବଦତ୍ତା ମଜାରେ କହୁଥିଲା, "ମିଶ୍ର ବାବୁ, ମୁଁ ଯଦି ହଠାତ୍ ମରିଯିବି, ତମେ ଆଉ ଗୋଟେ ବାହା ହବ ଭାବିଛ କି? ଜମା ସେ କଥା ଭାବିବନି, କହିଦଉଛି। ଫ୍ୟାନ୍ ଉପରେ ଭୂତୁଣୀ ହେଇ ବସିଥିବି, ତମ ସ୍ତ୍ରୀ ଛାତି ଉପରକୁ ଡେଇଁ ତା ତଣ୍ଟି ଚିପିଦେବି।" ତା କଥା ମନେ ପକେଇ ମୋ ଓଠ ସିନା ହସୁଥିଲା, ହେଲେ ପଲିଥିନ୍ ଢାଙ୍କୁଣୀ ତଳେ ଆଖି କିନ୍ତୁ ଲୁହରେ ଓଦା ହେଇସାରିଥିଲା। ମୁଁ ଥର ଥର କଣ୍ଠରେ କହିଲି, "ବସିଛି ତ, ଆଉ ଟିକେ ପରେ ଯିବି।" "ନାଇଁ ନାଇଁ, ତମେ ଏଠୁ ଚାଲିଯାଅ। 3 ଦିନ ତଳେ ଗୋଟେ ବୟସ୍କ ଲୋକକୁ ଦେଖା କରିବାକୁ ତାଙ୍କ ଝିଅ ଆଉ ନାତୁଣୀ ଆସିଥିଲେ। କାଲି ସେ ଦି ଜଣଙ୍କର କରୋନା ପଜିଟିଭ୍ ଆସିଛି। ମୋର ହେଲେ ତମର କ'ଣ ଅସୁବିଧା ଅଛି? ମୁଁ ତ ଅନେକ ଆଗରୁ ମରିସାରିଛି ତମ ପାଇଁ।" ମୋତେ କାନ୍ଦ ଲାଗୁଥିଲା। ଏତିକି ଦିନ ଧରି ଜମାଟ ବାନ୍ଧିଥିବା ଲୁହ ବୋଧେ ବାହାରିବାକୁ ଚାହୁଁଥିଲା। ମୁଁ ମରିଗଲେ ବେଶୀ ଖୁସି ହେବି ବାସବଦତ୍ତା, କିନ୍ତୁ ତମ ବିନା ବଞ୍ଚି ବି ହବନି। ଜାଣିଛ, ଆଜିକାଲି ବିନା ମଦରେ ଶୋଇ ବି ହଉନି। ବାସବଦତ୍ତା ସେ ପାଖକୁ ମୁହଁ କରି କାନ୍ଦୁଥିଲା ବୋଧେ, କାରଣ ତା କାନ୍ଦର ତାଳରେ ତା ଦେହ ବି ଥରୁଥିଲା। ମୋ ଆଡ଼କୁ ମୁହଁ ଫେରେଇ ରାଗ ରାଗ ହେଇ କହିଲା, "ଛତରାମାନଙ୍କର ଆଉ କାମ କ'ଣ କି? ଟିକେ ସୁଯୋଗ ପାଇଲେ ଏମିତିଆ ମଦୁଆ ହୁଅନ୍ତି।" ତା ରାଗ ସହ ଏବେ ଟିକେ କାନ୍ଦ ମିଶିଲା ବୋଧେ। ଛେଉଳି ହେଇ କହିଲା, "ଏବେ ଖାଲି ମଦ ପିଉଛ, ଆଗକୁ ତ ମୁଁ ନଥିବି। ଘରେ ବାହାର ଝିଅ ଆଣି ରଖିବାକୁ ସୁବିଧା ହେଇଯିବ। ଯା ଯା, ରଖିବ ଯା। ଛି, ତମ ମୁହଁ ଦେଖିଲେ ମତେ ଘୃଣା ଲାଗୁଛି।" କି ପିଲା ଇଏ! ଏବେ ବି ତାର ମୋ ପ୍ରତି ଏତେ ଘୃଣା। ମୋ ରାଗ ଶିକକୁ ଚଢ଼ିଗଲା। କହିଲି, ତାହେଲେ ମରିବା ଆଗରୁ ମୋ ମୁହଁରେ ଛେପ ଲନ୍ଦାଏ ପକେଇ ଦେଇଯା ବାସବଦତ୍ତା। ସାରା ଜୀବନ ତୋ ଘୃଣାକୁ ନେଇ ବଞ୍ଚିଯିବି ମୁଁ। ବହୁତ କନ୍ଦେଇଲୁଣି ତୁ ମତେ, ଆଉ କନ୍ଦେଇବିନି, କେବେ ବି କନ୍ଦେଇବିନି ତମକୁ। ଖୁବ୍ ଜୋରରେ କହିଲା ବାସବଦତ୍ତା। ଏତେ ଜୋରରେ କହିଲା ଯେ ମେଡିକାଲର ରୋଗୀ ଆଉ ନର୍ସମାନେ ବି ଚୁପ୍ ହେଇଗଲେ। ସେମାନେ କେମିତି ଗୋଟେ ସନ୍ଦେହରେ ଚାହିଁଲେ ଆମକୁ। ସେମାନେ ବୋଧେ ଭାବୁଥିଲେ ଏମାନେ ସ୍ୱାମୀ ସ୍ତ୍ରୀ ନା ପ୍ରେମିକ ପ୍ରେମିକା। ସଚେତନ ହେଲେ। ଟିକେ ଚୁପ୍ ହେଇ ବାସବଦତ୍ତା ଧୀର ଅଥଚ କୋହର ସହ କହିଲା, ମୁଁ ସବୁଦିନ ପାଇଁ ଚୁପ୍ ହେଇଯିବି ମିଶ୍ର ବାବୁ। ଯୋଉ ହାତ ଅନେକ ଥର ଉଠେଇ ମୋତେ ତମେ ମାଡ଼ ମାରିଛ, ଆଜି ସେଇ ଦୁଇ ହାତରେ ମୋ ତଣ୍ଟି ଚିପି ଦେଇପାରିବ? ମୋତେ ଲାଗିଲା ହଠାତ୍ ଅଟକି ଯାଉଛି ମୋ ନିଶ୍ୱାସ, ଅମ୍ଳଜାନ ଶୂନ୍ୟ ହେଇଯାଉଛି ପୃଥିବୀ। ବାସବଦତ୍ତା ହାତ ଯୋଡ଼ି କହିଲା, ମୋ ଆଗରେ ଯେତେ କଷ୍ଟରେ ଏଠି ମରୁଛନ୍ତି ଲୋକମାନେ, ମୁଁ ଜମା ସେତେ କଷ୍ଟ ସହିପାରିବିନି ମିଶ୍ରବାବୁ। ସେ ଖୁବ୍ ଜୋରରେ କାନ୍ଦିଲା। କହିଲା, ମୁଁ ମରିଗଲେ ସବୁ ସରିଗଲା ବୋଲି ଭାବିବନି। ପୁଣି ଆର ଜନ୍ମରେ ଆସିବି ତମ ସ୍ତ୍ରୀ ହେଇ, ପୁଣି କଳି କରିବି ତମ ସହ, ପୁଣି 3 ମାସରେ ଥରେ ତମ ସାଙ୍ଗରେ କଳି କରି ବାହାରିବି ବାପ ଘରକୁ। ଗଲାବେଳେ ଫେରି ଚାହୁଁଥିବି ପଛକୁ, ଜାଣିବାକୁ ମିଶ୍ରବାବୁ ଆସୁଛନ୍ତି ନା ନାହିଁ ମୋ ପଛେ ପଛେ। ସେ ମୋ ପାଖକୁ ଆସିବେ ତ ମୁଁ ଆହୁରି ଫୁଲେଇ ହେବି, ଘଣ୍ଟାଏ କଳି କରିବି ରାସ୍ତାରେ। ତାଙ୍କ ସାଙ୍ଗରେ ମୋଟର ସାଇକେଲରେ ଫେରିବା ବେଳେ ବାଟରେ ସିଏ ମଗେଇବେ ଚିକେନ ପକୋଡ଼ା। ମୁଁ କହିବି ମୋର ମଙ୍ଗଳା ଓଷା, ଆଉ ସିଏ ହସି ଦେଇ କହିବେ ମୁଁ ବୋଉକୁ କହିବିନି ମ, ତମେ ଖାଇଦିଅ। ମୁଁ 2 ପିସ୍ ଖାଇଲା ବେଳକୁ ସେ ଖଣ୍ଡିକାଶ ମାରି କହିବେ ପିଲାଙ୍କର କାଳେ ମଙ୍ଗଳା ଓଷା। ଦେଖିବ ସବୁ ଆଶା ପୂରଣ କରିବେ ଆର ଜନ୍ମରେ। କଳି କରିବି ଦିନ ଦିନ ରାତି ରାତି। ବାସବଦତ୍ତାର ସ୍ୱର ଶୁଖି ଶୁଖି ଆସୁଥିଲା। ମୁଁ ମୋ ନିଜକୁ ଭୁଲି ସାରିଥିଲି। ପିଆଜର ପରସ୍ତ ପରସ୍ତ ଚୋପା ଛାଡ଼ିବା ପରି ମୋ ଆଖିକୁ ଦିଶୁଥିଲା ବାସବଦତ୍ତାର କଳି ଝଗଡ଼ା ଭିତରେ ଥିବା ପ୍ରେମର ଛବିକୁ। ଧୀରେ ଧୀରେ ମୁଁ ଖୋଜୁଥିଲି ମୋ ପ୍ରୋଟୋକୋଟ୍ର ହେଲମେଟକୁ। ଏବେ ମୋ ମୁହଁରେ କିଛି ସୁରକ୍ଷାର କବଚ ବି ନଥିଲା। ସିଧା ପାପୁଲିରେ ଟେକିନେଲି ବାସବଦତ୍ତାର ମୁହଁକୁ। ମିଶ୍ରବାବୁ, ଇଏ କ'ଣ? ମୁଁ ଗୋଟେ କରୋନା ରୋଗୀ, ସଂକ୍ରମଣ ହେଇପାରେ। ଭୂତାଣୁ ସଂକ୍ରମିତ ହବ ତ ହଉ, ତା ସାଙ୍ଗରେ ମୁକ୍ତରେ ମୋ ଭିତରେ ସଂକ୍ରମିତ ହେଇଯିବ ତମ ପ୍ରେମର ଗୋପ୍ୟ ଭାବ ଟିକକ, କଳି ଝଗଡ଼ାର ଆଢୁଆଳରେ ଫୁଟୁଥିବା କାମିନୀ ଫୁଲର ହରିତ ମହକ। ବାସବଦତ୍ତାର ଓଠ ଛାଡ଼ିଦେଲେ ମୋତେ ଆଉ କିଛି ବି ଦିଶୁନଥିଲା। ମୁଁ ମୋ ସକଳ ପ୍ରାଣଶକ୍ତିକୁ ପ୍ରୟୋଗ କରି ବାସବଦତ୍ତାର ଓଠରୁ ଶୋଷୁଥିଲି ଦାମ୍ପତ୍ୟର ମଧୁର ଦ୍ରାକ୍ଷାରସ। ମେଡିକାଲର ଷ୍ଟାଫ୍ ମାନେ ଚିତ୍କାର କରୁଥିଲେ, ଧାଇଁ ଆସୁଥିଲେ ସିକ୍ୟୁରିଟି ଗାର୍ଡ। କେହି କେହି ରୋଗୀ ତାଙ୍କ କ୍ୟାମେରାରେ ଧରି ରଖୁଥିଲେ ଆମ ଚୁମ୍ବନର ଫଟୋକୁ। ସିକ୍ୟୁରିଟି ଗାର୍ଡ ମୋତେ ଭିଡ଼ିବା ଆଗରୁ ମୁଁ ବାସବଦତ୍ତାର କାନରେ କହିଦେଇ ଆସିଲି, ଜିଇଁବା ତ ସାଙ୍ଗ ହେଇ ଜିଇଁବା, ମରିବା ତ ସାଙ୍ଗ ହେଇ ମରିବା। ମୋତେ ଧକ୍କା ମାରି ସିକ୍ୟୁରିଟି ନେଇ ଆସିଲେ ବାହାରକୁ। ସେଇଠି 7 ଦିନ ଆଇସୋଲେସନରେ, 8 ଦିନକୁ ଛିଙ୍କ କାଶ। ମୁଁ ଆଉ ବାସବଦତ୍ତା ଏବେ ସାମ୍ନାସାମ୍ନି ବେଡ୍ରେ। ରୋଗକୁ ନିଜ ଦେହକୁ ଟାଣି ମୁଁ ଏକ ସଚେତନ ନାଗରିକ ନ ହେଇପାରେ, କିନ୍ତୁ ସ୍ପ୍ରେଡର ନୁହେଁ। ମୋ ଭଳି ଗୋଟେ ନାଗରିକ ମରିଗଲେ ଦେଶର କ୍ଷତି ହେବନି, କିନ୍ତୁ ଭାରତବର୍ଷର ଦାମ୍ପତ୍ୟ ମରିଗଲେ ପୃଥିବୀ ବନ୍ଧ୍ୟା ହେଇଯିବ। ଆମେ ଦୁହେଁ ହସ୍ପିଟାଲରେ, ଆପଣମାନେ ଘରେ ସୁସ୍ଥ ଓ ସୁରକ୍ଷିତ ରୁହନ୍ତୁ। ବିଶ୍ୱାସ କରନ୍ତୁ, ଯଦି ଭାରତବର୍ଷର ସ୍ୱାମୀ ସ୍ତ୍ରୀମାନେ ଘରେ ରହି ପରସ୍ପରକୁ ସ୍ନେହ ଆଉ ଭଲ ପାଇବା ଦେବେ ତ ଆମେ ସେଇଥିରେ ହବୁ ସୁସ୍ଥ। କରୋନା ଆସିଛି, ଚାଲିଯିବ, କିନ୍ତୁ ଘୃଣା ନାମକ ଯୋଉ ଭୂତାଣୁ ଦାମ୍ପତ୍ୟକୁ ସଂକ୍ରମିତ କରେ, ସେ ମୋ ଦେଶକୁ ଛାଡ଼ିଦେବ। ଆପଣମାନେ ପରସ୍ପରକୁ ଯେତେ ଭଲ ପାଇବେ ସେତେ ସୁସ୍ଥ ହେବ, ଆଉ ସୁସ୍ଥ ହେଲା ପରେ ପୁଣି କରିବୁ କଳି, ପୁଣି ରଚିବୁ ଝଗଡ଼ା। ଇଟା ସିମେଣ୍ଟ ବିନା ଘର ଅଛି, କିନ୍ତୁ କଳି ଝଗଡ଼ା ବିନା ଦାମ୍ପତ୍ୟ ପୃଥିବୀରେ କୋଉଠି ବି ନାହିଁ।